ମହମବତୀରେ ପ୍ରସ୍ତୁତ ହୋଇଛି ଏହି କୁନି ଜଗନ୍ନାଥ ପ୍ରତିମୂର୍ତ୍ତି, ଯାହାର ଉଚ୍ଚତା 1 ଇଞ୍ଚ ରହିଛି। ବିନା କୌଣସି ତାଲିମରେ ଏହି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି ଜଣେ ଯୁକ୍ତ 2 ବର୍ଷର ଛାତ୍ର। ଏହି ଛାତ୍ର ଜଣକ ହେଲେ କଟକ ରାଜବଗିଚା ଅଞ୍ଚଳର ସ୍ମୃତି ରଞ୍ଜନ ମହାନ୍ତି। କରୋନା ସମୟରେ ସମୟକୁ ନଷ୍ଟ ନକରି ରଥ ଓ ଜଗନ୍ନାଥ ମୂର୍ତ୍ତି ଗଢ଼ିଥିଲେ, ଆଉ ଗଢ଼ିଲା ସମୟରେ କେବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବେ ବୋଲି ଚିନ୍ତା ମଧ୍ୟ କରିନଥିଲେ। ତେବେ 1 ଇଞ୍ଚର ଜଗନ୍ନାଥ ପ୍ରତିମୂର୍ତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଅନ୍ଲାଇନ୍ରେ ଆବେଦନ କରିଥିଲେ। ଏବେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ହକଦାର ହୋଇଛନ୍ତି। ପରିଶ୍ରମ ତ ବହୁତ ଲାଗିଥିଲା, ମୁଁ ସେମିତି ସନ୍ଧ୍ୟାବେଳେ ବସିଥିଲା ସମୟରେ ଗୋଟେ ଏମିତି ଭାବିଲି, ମୁଁ କହିଲି ମହମବତୀରେ ବୋଧେ ଏପର୍ଯ୍ୟନ୍ତ କି ଜଗନ୍ନାଥ କରିନାହାନ୍ତି କି ଏପଟୁ ଛୋଟ ବି କେବେ କରିନାହାନ୍ତି, ତ ମୁଁ ସେଇ ଆଶା ନେଇକି ଗୋଟେ ଆରମ୍ଭ କରିଥିଲି ଏବଂ ସେ ସମ୍ପୂର୍ଣ୍ଣ କରିଥିଲି। ପରେ ଭାବିଲି ଏଇଟା କେହି କରିନାହାନ୍ତି ବୋଲି, ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପ୍ରଥମେ ମୁଁ ଅନ୍ଲାଇନ୍ରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଥିଲି, ତ ପରେ ସେମାନେ ମୋତେ ଫୋନ୍ ମାଧ୍ୟମରେ ଏବଂ ଇମେଲ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏବଂ ମାସେ ପରେ ସେମାନେ ମୋତେ କଣ୍ଟାକ୍ଟ କରିଥିଲେ ଯେ ଆପଣଙ୍କର ଏଇଟା ଇଏ ରେକର୍ଡ଼ ହୋଇଯାଇଛି ବୋଲି। ଏ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କରିବା ପାଇଁ ତାଙ୍କୁ 2 ଘଣ୍ଟା ସମୟ ଲାଗିଥିଲା, ଆଉ ସେହି ମହମରେ ନିଜ ହାତରେ ରଙ୍ଗ ଦେଇ ଅବିକଳ ପ୍ରତିମୂର୍ତ୍ତି ପ୍ରସ୍ତୁତ ହୋଇଛି। ସ୍ମୃତି 9ମ ଶ୍ରେଣୀରେ ପଢ଼ିବା ସମୟରୁ ହିଁ ମାଟିରେ ହେଉ କି ଫଟୋଚିତ୍ରରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତିଆରି କରୁଥିଲେ। ସେହି ନିଶା ପାଇଁ ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ସ୍ମୃତିଙ୍କ ବାପା ମା। ମାନେ ଏମିତି ଏତେ ଛୋଟବେଳୁ ସେ ତାର କାର୍ଯ୍ୟକ୍ରମ କରୁଛି, ତାର କୌଣସି ଶିକ୍ଷା ନାହିଁ, ସେ କୌଣସି କାହାଠୁ ଶିକ୍ଷା ନେଇନି, ସେ ତା ମନକୁ ମନ ଏଭଳି ଯେଉଁ କାର୍ଯ୍ୟକ୍ରମ କରିଛି ଯେ ମୁଁ ତ ଚାହୁଁଥିଲି ଯେମିତି ଛୁଆ ଛୋଟ ଛୁଆ ସେ ତା'ର ଯେତିକି କାର୍ଯ୍ୟକ୍ରମ କରୁଛି ଆମେ ତାକୁ ପ୍ରୋତ୍ସାହନ ଦେଉଛୁ, କେମିତି ସେ ଆଗକୁ ବଢ଼ୁ, ଆମେ ସେଥିପାଇଁ ବହୁତ ଗର୍ବିତ ମା ବାପା ହିସାବରେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପରେ ଏବେ ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ ପାଇଁ ପ୍ରୟାସ ଜାରି ରଖିଛନ୍ତି ସ୍ମୃତି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।